ପାଣି ସମସ୍ୟାର ହେଉନି ସମାଧାନ। ପାନୀୟ ଜଳ ପାଇଁ ଆଜି ବି ସଂଗ୍ରାମରତ ଦୁର୍ଗମବାସୀ। ଆମେ କହୁଛୁ ପଟାଙ୍ଗୀ ବ୍ଲକର ଡେକାପଦର ଗାଁ କଥା, ଯେଉଁଠି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପାଖାପାଖି 200 ଲୋକ ରହୁଥିବା ଏହି ଗାଁର ପାଣି ପାଇଁ ଏକମାତ୍ର ସାହାରା ଚୁଆ। ଏଠି ପାଣି ଖାଇ ଖାଇ କେତେ ଲୋକ ମରିଗଲାନି, କେତେ ଲୋକ ଅସୁବିଧାରେ ଡାକ୍ତର ପାଖରେ ନେବାକେ ଆମକେ ରାସ୍ତା ନାହିଁ। ଏବେ ଭୋଟକେ ଆଇଲେ ଆମକେ ପାଣି ଫୁନା ବୋଲ ନ କଲେ ଆମେ ଭୋଟ ମିଶା ନ ଦେଉନା। ଆମକୁ ପାଇପ୍ ପାଣି ବି ଏତିକି ଏତେ ଦେଉନାହାନ୍ତି। କେତେ ଥର ଆମେ ପଞ୍ଚାୟତ ତରଫରୁ ବି ବ୍ଲକ ତରଫରୁ ବି ଆମେ ଆପ୍ଲାଏ ଦେଉଛୁ, ହେଲେ ନାହିଁକି ଏବେ ଯାକ ଆମର ବିଜେଡ଼ି ସରକାର ଆମକୁ ଦେଖୁନାହାନ୍ତି। ହେଲେ ନାହିଁକି ଆମର ଗୋଲା ପାଣି, ଖାଦ ପାଣି, ଆମର ବେଡ଼ାର ଶୁଆର ପାଣି ଖାଇକରି ନେଇକି କେତେ ଲୋକମାନେ ମରିଯାଉଛନ୍ତି। ଏଥର ଆମକୁ ପାଇପ୍ ପାଣି ନ ଦେଲେ ନେଇକି ଆମେ ବିଲକୁଲ ଆମେ ଭୋଟ ଦେବାକୁ ଆମେ ମନା କରୁଛୁ। କାଦୁଅ ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଡେକାପଦରବାସୀ। କାଦୁଅ ଚୁଆରେ ଜମି ରହୁଥିବା ପାଣିକୁ ହାଣ୍ଡିରେ କପଡ଼ା ବାନ୍ଧି ଛାଣି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଏହି ପାଣି ବ୍ୟବହାର ଫଳରେ ଲୋକେ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଗଲା ପାଣି ଖାଇଲାନି ବାବୁ, ଏନ୍ତାଟା ଏବେ ବେଶୀ ଝାଡ଼ା ବାନ୍ତି କରି ବେଶୀ ମରିଗଲା, ଇଏ ରହିଲା ଲୋକ ରହିଲୁନି, ଏନ୍ତା ପାଣି ଆମେ ଖାଇକରି ବସିଲୁନି ବାବୁ, ଏଟା ବୋଲେ ଆମେ ଭୋଟ ମିଶା ନ ଦେଉ। ଫସଲ ଲତାଚଲ ବୋଲେ କୁଲି ନାରୀ ଆରି କରି ଆନିକରି ଜିଲୁନି କାଲି ଯେ ଆମେ ଯିବାକେ ତାନ ଅଲପ ଲୋକ ଜଗାଇକି ବଲ କରି ବସିଲୁନି। ପାଣି ଖାଇବାକୁ ଅସୁବିଧା, ଯିବା ଆସିବା ରାସ୍ତା ଟିକେ ଅସୁବିଧା। ଘଞ୍ଚ ଜଙ୍ଗଲ, ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚାଲି ଚାଲି ଯାଇ ପାଣି ଆଣୁଥିବା ଦୃଶ୍ୟ ଦେଖିଲେ ସରକାରଙ୍କ ଯୋଜନାର ବାସ୍ତବତା ଅନୁଭବ କରିହେଉଛି। ଯେଉଁଠି ପାଣି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ପାଖରେ ଅପହଞ୍ଚ, ସେଠି ଅନ୍ୟ ଯୋଜନା କେତେ ସଫଳ ତାହା ସହଜରେ ଅନୁମାନ କରିହେଉଥିବ। ବିକାଶ ନାଁରେ ବିନାଶର ଚିତ୍ର ଦେଖିଲୁ ଆମେ ଗ୍ରାଉଣ୍ଡ ଜିରୋ ଡେକାପଦର ଗ୍ରାମରେ। ସରକାରଙ୍କର ଦୃଷ୍ଟି ତିଳେ ମାତ୍ର ନାହିଁ ଏହି ଡେକାପଦର ଅଞ୍ଚଳରେ। ତେବେ ଏହି ଖବର ପ୍ରସାରଣ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀର କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।